ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ। ବୈଦିକ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆସନ୍ତୁ ଜାଣିବା 2025 ମସିହା ଏ ବର୍ଷର ରାକ୍ଷୀ ପୂର୍ଣ୍ଣମୀ କେବେ ହେଉଛି, କେତେବେଳେ ରାକ୍ଷୀ ବାନ୍ଧିବେ, ଭଦ୍ରା ବା ବିଷ୍ଟିକରଣ କେତେବେଳେ ପଡ଼ୁଛି। ରକ୍ଷାବନ୍ଧନ ପ୍ରତ୍ୟେକ ବର୍ଷ ଶ୍ରାବଣ ମାସ ପୂର୍ଣ୍ଣମୀ ଦିନ ପଡ଼ିଥାଏ। ଏହି ଦିନ ଭଉଣୀମାନେ ଭାଇର ମଙ୍ଗଳ ମନାସି ଭାଇ ହାତରେ ରାକ୍ଷୀ ବାନ୍ଧିଥାନ୍ତି। ଆମ ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣରେ ଥିବା ଗାଁ ଗଣ୍ଡା ସହର ସବୁଠାରେ ଏହି ପର୍ବ ବେଶ ଧୁମଧାମରେ ପାଳିତ ହୋଇଥାଏ। ଶାସ୍ତ୍ର ଅନୁସାରେ ଏହି ପର୍ବ ପୂର୍ଣ୍ଣିମା ତିଥିରେ ପାଳନ କରାଯାଏ। ଏ ବର୍ଷ ଶ୍ରାବଣ ପୂର୍ଣ୍ଣମୀ 8 ଅଗଷ୍ଟ ଦିନ 2:28ରୁ ଆରମ୍ଭ ହୋଇ 9 ଅଗଷ୍ଟ ଦିନ 1:40 ପର୍ଯ୍ୟନ୍ତ ରହୁଛି। ତେଣୁ ଏ ବର୍ଷ ଶ୍ରାବଣ ପୂର୍ଣ୍ଣମୀ ତଥା ରାକ୍ଷୀ ପୂର୍ଣ୍ଣମୀ 9 ଅଗଷ୍ଟରେ ପାଳନ ହେବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଭଦ୍ରା ବା ବିଷ୍ଟିକରଣକୁ ବହୁତ ଅଶୁଭ ବୋଲି କୁହାଯାଇଛି। ତେଣୁ କୌଣସି ଶୁଭ କର୍ମ ଭଦ୍ରା ସମୟରେ ବର୍ଜନ କରାଯାଇଥାଏ। 8 ଅଗଷ୍ଟ ଦିନ 2:28ରେ ପୂର୍ଣ୍ଣମୀ ଆରମ୍ଭ ହେଉଥିବାରୁ ଏ ବର୍ଷ ଭଦ୍ରା ବା ବିଷ୍ଟିକରଣ 8 ଅଗଷ୍ଟ ଦିନ 2:28ରେ ଆରମ୍ଭ ହୋଇ 9 ଅଗଷ୍ଟ ରାତି 2:03ରେ ଶେଷ ହେଉଛି। ତେଣୁ ଭଦ୍ରାର କୌଣସି ଭୟ ନାହିଁ। 9 ଅଗଷ୍ଟ ସକାଳ ସମୟରେ ଭଦ୍ରା ବା ବିଷ୍ଟିକରଣ ସରିଯାଉଛି। 9 ଅଗଷ୍ଟ ସକାଳ ସମୟରେ ସୌଭାଗ୍ୟ ଯୋଗ ଅଛି। ତେଣୁ ସକାଳ 7:06ରୁ ଦିନ 12:43 ମଧ୍ୟରେ ରାକ୍ଷୀ ବାନ୍ଧିବାର ଶୁଭ ସମୟ। ଏହି ସମୟରେ ଆପଣମାନେ ନିଶ୍ଚିତ ଭାବରେ ରାକ୍ଷୀ ବାନ୍ଧି ପାରିବେ। ଜୟ ଜଗନ୍ନାଥ।